ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବି ମେଡିକାଲରୁ ଫେରାର। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ମାରିଛି ଗ୍ୟାଙ୍ଗଷ୍ଟର। ଏସ୍ସିବି ହସ୍ପିଟାଲର ସର୍ଜରୀ ବିଭାଗରେ ଚିକିତ୍ସା ଚାଲିଥିଲା ହାଇଦରର। ନାଟକୀୟ ଢଙ୍ଗରେ ଫେରାର ହୋଇଯାଇଛି ଗ୍ୟାଙ୍ଗଷ୍ଟର ହାଇଦର। ହସ୍ପିଟାଲରେ ହାଇଦର ରହୁଥିବା 5 ନମ୍ବର କ୍ୟାବିନ୍ରେ ସବୁବେଳେ ଜଗି ରହୁଥିଲେ ସୁରକ୍ଷାକର୍ମୀ। ହେଲେ ସେମାନଙ୍କୁ ଖାଇବାରେ ନିଶା ଦେଇ ଫେରାର ହୋଇଯାଇଛି ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର। କମିଶନରେଟ୍ ପୋଲିସ ପକ୍ଷରୁ କଟକର ସବୁ ଛକରେ ବ୍ଲକିଂ ଓ ଚେକିଂ କଡ଼ାକଡ଼ି କରାଯାଉଛି। ସହରରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରାଯାଉଛି। ଅଚେତ ଥିବା ସୁରକ୍ଷାକର୍ମୀଙ୍କ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଚିକିତ୍ସା ଦାୟିତ୍ୱରେ ଥିବା ନର୍ସକୁ ପଚରା ଉଚରା କରୁଛି ପୋଲିସ। ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଛି ରାଜ୍ୟର ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ। ଏକାଧିକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ସର୍ଚ୍ଚ ଅପରେସନ ଚାଲିଛି। କଟକ ସହର ସୀମା ସିଲ୍ କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। ଖୁବ୍ ଶୀଘ୍ର ତାକୁ ଆମେ ଧରିବୁ ବୋଲି କହିଛନ୍ତି ଡିସିପି। ଆମର ମଲ୍ଟିପଲ୍ ଟିମ୍ସ ଗଠନ କରିକି ଆମେ ଲଗାଇଛୁ, ସେବା ତାକୁ ଖୋଜା ହେଉଛି ଆର୍ ଜଲ୍ଦି ମିଳିଯିବ ଆମକୁ। ଆମର 4 ଟିମ୍ ଲାଗିଛି ଆର୍ ସବୁ ଯେତେ ବି ଥାନାରେ ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ ପଏଣ୍ଟକୁ ସିଲ୍ କରାଯାଇଛି। ଅଲରେଡ଼ି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେମାନେ ବି ଆକ୍ଟିଭଲି ଖୋଜୁଛନ୍ତି। ଯେଉଁ ଯେଉଁ ଜାଗାରେ ସେ ଯାଇପାରେ ସବୁ ଜାଗାକୁ ଆମ ତରଫରୁ ସର୍ଚ୍ଚ କରାଯାଉଛି। ଯାହା ଜଣାପଡ଼ିଛି ଗାର୍ଡ ବର୍ତ୍ତମାନ କ୍ୟାଜୁଆଲିଟିରେ ଅଛି, ଯେଉଁକି ସେଠି ତ ଗାର୍ଡ ଡ୍ୟୁଟିରେ ଥିଲା ଆର୍ ସେ ଅନକନସିୟସ୍ କଣ୍ଡିସନରେ ପାଇଯାଇଛି। ଖସିବା ପାଇଁ ଅତି ଚତୁରତାର ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଡନ୍ ହାଇଦର। 12 ଦିନ ହେଲା ସର୍ଜରୀ ବିଭାଗରେ ଚାଲିଥିଲା ଚିକିତ୍ସା, ଯେଉଁଠି ପାଖାପାଖି 4 ରୁ 5 ଜଣ ସୁରକ୍ଷାକର୍ମୀ ପହରା ଦେଉଥିଲେ। ଅତି ଚତୁରତାର ସହ ସେମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର। ବାହାରୁ ଖାଦ୍ୟ ମଗାଇ ଖାଉଥିଲା, ସୁରକ୍ଷାକର୍ମୀଙ୍କୁ ମଧ୍ୟ ମଗାଉଥିବା ଖାଦ୍ୟରୁ ଖାଇବାକୁ ଦେଉଥିଲା। ଧୀରେ ଧୀରେ ଏହି ଟ୍ରାପ୍ରେ ସଫଳ ହୋଇଥିଲା ହାଇଦର। ସବୁଦିନ ଭଳି ଆଜି ବି ମଗାଇଥିଲା ଖାଦ୍ୟ, ହେଲେ ସେଥିରେ ମିଶିଥିଲା ନିଶା, ଯାହାକୁ ଖାଇବା ପରେ ଅଚେତ ହୋଇପଡ଼ିଥିଲେ ସୁରକ୍ଷାକର୍ମୀ, ଯାହାର ସୁଯୋଗ ନେଇ ଫେରାର ହୋଇଯାଇଥିଲା ଡନ୍ ହାଇଦର। ତାଙ୍କର କେବଳ ହେଉଛି ଟେବ୍ଲେଟ୍ ଚାଲିଛି, ମାନେ ଯେଉଁମାନେ ପାଣ୍ଟୋପ୍ରାଜୋଲ ଆଉ ସେଫିକ୍ସିମ୍ ଚାଲିଛି, ତା'ର ଆଉ କିଛି ନାହିଁ। ତା'ପରେ ତାଙ୍କର ଆଜି 4-5 ଜଣ ଲୋକ ଥିଲେ ତାଙ୍କ ପାଖରେ, ସେ ଲୋକ ଥିଲେ, ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ। ତାଙ୍କର ଯେଉଁ ଅଛନ୍ତି ଜେଲର୍ ଯିଏ, ତାଙ୍କୁ ସେ ଖାଇବାକୁ ଦେଇଛନ୍ତି। ତା'ପରେ ମୁଁ ତାଙ୍କୁ 3:30 ଲାଷ୍ଟ ଦେଖିଛି, ତା'ପରେ ମୁଁ ଆଉ ତାଙ୍କ ରୁମ୍କୁ ଯାଇନି, ଯେହେତୁ ତା'ର ଇଞ୍ଜେକ୍ସନ୍ କିଛି ନାହିଁ। ମୁଁ ଅଲଗା ରୁମ୍ରେ ସବୁ ଇଞ୍ଜେକ୍ସନ୍ ଦେଉଛି। କେତେ ଜଣ ପୋଲିସ କର୍ମଚାରୀ ଥିଲେ? ପୋଲିସ କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ, ଆଉ ତାଙ୍କ ରୁମ୍ରେ ତାଙ୍କର 2-3 ଜଣ ଲୋକ ଥିଲେ, ସେ ଖାଇ ପିଇଛନ୍ତି। ତା'ପରେ ଯେତେବେଳେ ଲାଷ୍ଟ ମୁଁ ଆଉ ଯାଇନି, ମୁଁ ସବୁ ରୁମ୍ ଇଞ୍ଜେକ୍ସନ୍ ଦେଇସାରିଲି, ତା'ପରେ ମୁଁ ମୋର ଡ୍ୟୁଟି ରୁମ୍ରେ ଅଛି। ତା ଲାଷ୍ଟ ଯେତେବେଳେ ମୁଁ 5:30 ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। କୋଉଠି? ମାନେ ସେ ବାହାରେ। ଆଚ୍ଛା, ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ, ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ୁଛନ୍ତି। ମୋତେ ଡାଉଟ୍ ଲାଗିଲା କ'ଣ ପାଇଁ ଶୋଇଛନ୍ତି। ତା'ପରେ ମୁଁ ଡାକିଲି, ଭାଇନା ତମେ କ'ଣ ପେସେଣ୍ଟକୁ ଜଗୁଛ ନା ଶୋଉଛ? ତା'ପରେ ସେ କହିଲେ ଆଉ ଶୁଣୁନାହାନ୍ତି। ତା'ପରେ ମୁଁ ତାଙ୍କୁ ଟିକେ ବାଡ଼େଇ, ମାନେ ଉଠନ୍ତୁ, ସେ ଉଠିଲେ। ତା'ପରେ ମୁଁ କହିଲି ପେସେଣ୍ଟ କାହାନ୍ତି ନା? ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ, ଏଇଭଳିଆ ୱାର୍ଡିଂ କଲେ। ତା'ପରେ ଆମେ ତାଙ୍କୁ ଡାକିଲୁ, ସେଇ ଟାଇମ୍ରେ ଆମର ଝାଡ଼ୁବାଲା ଆସିଲେ, ଜଣେ ଝାଡ଼ୁବାଲା ସେ ଗଲେ, ସେ ଦେଖିଲେ ଯେ ତାଙ୍କର କିଛି ନାହିଁ, ତାଙ୍କର କେହି ନାହିଁ, ଲୋକ ନାହାନ୍ତି କି ତାଙ୍କ ଲୋକରେ ଜିନିଷପତ୍ର କିଛି ନାହିଁ, କେବଳ 2 ଷ୍ଟାଣ୍ଡ ଫ୍ୟାନ୍ ଛାଡ଼ିକି ଯାଇଛନ୍ତି। ତା'ପରେ ମୁଁ ତାଙ୍କୁ ଡାକିଲି, ସିଏ ମାନେ ଚାଲିବା ଅବସ୍ଥାରେ ନାହାନ୍ତି, ସିଏ ପୁରା ଟ୍ରଟ୍ ଟ୍ରଟ୍ଳ ହେଉଛନ୍ତି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଜେଲ୍ରେ ଥିଲା ହାଇଦର, ତଥାପି ଜେଲ୍ରେ ରହି ନିଜର 2 ପୁଅଙ୍କ ଦ୍ୱାରା ପୁରା କ୍ରାଇମ୍କୁ ଅପରେଟ୍ କରୁଥିଲା। କଟକରୁ ଇମ୍ରାନ ଖାନ, ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।